ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ରାଜମା କଖାରୁ ସ୍ପେଶାଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏହା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ମୁଁ ଗୋଟେ ଗିନା ରାଜମାକୁ ରାତି ସାରା ଭେଦେଇ ଦେଇଥିଲି ଓ ତାକୁ କୁକରରେ ମୁଁ ଦେଇଦେଇଛି। ଗୋଟେ ଗିନା ମୁଁ କଖାରୁକୁ କୋରି ନେଇଛି ଓ ତାକୁ ମଧ୍ୟ କୁକରରେ ଦେଇଦେଇଛି। ଆବଶ୍ୟକ ଅନୁସାରେ ପାଣି ଓ ଲୁଣ ଦେଇକି ଆମେ ଏହାକୁ ଗ୍ୟାସ୍ରେ ବସେଇଦେବା ଓ ଏହାକୁ ପ୍ରଥମେ ଗୋଟେ ସିଟି ମରେଇବା। ତାପରେ ଆମେ ଗ୍ୟାସ୍ ପୁରା ସିମ୍ କରିକି ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ଦେଉଛି ଓ ବସେଇ ଦେଉଛି। ତାପରେ ମୁଁ ଏଠି ନେଇଛି ଚୁଟକି ଭର ହେଙ୍ଗୁ, ଅଧ ଚାମଚ ଗୋଟା ଜିରା, 1 ଇଞ୍ଚ ଅଦାକୁ ମୁଁ କୋରି ନେଇଛି, ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟରକୁ ମୁଁ ପ୍ୟୁରି କରିଦେଇଛି, ଅଧା ଚାମଚ ଗରମ ମସଲା, ଆବଶ୍ୟକ ଅନୁସାରେ ଧନିଆ ପତ୍ର, ଅଧା ଚାମଚ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଓ ଅଧା ଚାମଚ ଧନିଆ ଗୁଣ୍ଡ। ତ ଦେଖନ୍ତୁ, ମୁଁ ଏଠି ରାଜମାକୁ ସିଝେଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ ରାଜମା କିପରି ଭଲ ଭାବରେ ପୁରା ସିଝି ଯାଇଛି ଆଉ ତା କଲର୍ ବି କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଏଠି କୁକର୍ ବସେଇ ଦେଇଛି ଓ ସେଥିରେ 2 ଛୋଟ ଚାମଚ ସୋରିଷ ତେଲ ମୁଁ ଦେଇଦେଇଛି। ଏବେ ମୁଁ ଏଥିରେ ହେଙ୍ଗୁ ଦେବି, ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ 2 ଫାଳ କରିକି ମଧ୍ୟ ଦେଇପାରିବେ। ଏଠି ମୁଁ ଅଦା କୋରା ମଧ୍ୟ ଦେଇଦେଲି ଓ ତାକୁ ଭଲ ଭାବରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଠି ତେଜ ପତ୍ର ମଧ୍ୟ ମୁଁ ଦେଇଦେଇଛି ଓ ଏହାକୁ ମୁଁ 1 ମିନିଟ୍ ଲାଗି ଭାଜିଦେବି ଭଲ ଭାବରେ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଏବେ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେତେ ବି ଆମର ଡ୍ରାଏ ପାଉଡ଼ର ଅଛି ସବୁ ଦେଇଦେବି ଓ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ ବହୁତ କମ୍ ନେଇଛି, ଆପଣ ଚାହିଁଲେ କମ୍ ୟା ବେଶୀ କରିପାରନ୍ତି। ଓ ଏହାକୁ ମଧ୍ୟ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଟମାଟର ପ୍ୟୁରି ଯେଉଁ କରିଥିଲି ତାକୁ ଦେଇଦେବି ଓ ଟମାଟର ପ୍ୟୁରିକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା 2ରୁ 4 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଠି ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଟିକେ ଅଳ୍ପ ପାଣି ଏଥିରେ ଦେଇଦେବି, ତାକି ଆମ ମସଲାଟି ଭଲ ଭାବରେ ଭାଜି ହେଇଯିବ ଆଉ ତଳୁ ଲାଗିବନି। ତାପରେ ମୁଁ ଟମାଟର ପକାଇଲା ପରେ ଏଥିରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେବି, କାରଣ ମୁଁ ରାଜମାରେ ଲୁଣ ଦେଇକି ସିଝେଇଥିଲି। ମୁଁ ସେଇ ହିସାବରେ ଏଠି ମୁଁ ଲୁଣ ଦେବି, ଆପଣମାନେ ବି ସେଇ ହିସାବରେ ଲୁଣ ଦେବେ। ତାପରେ ଦେଖନ୍ତୁ, ଆମେ ସିଝେଇଥିବା ରାଜମାକୁ ଏଥିରେ ଦେଇଦେବା ଓ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ହି ସିମ୍ପଲ୍ ରେସିପି ଆଉ ବହୁତ ହି କମ୍ ମସଲା ତେଲରେ ଏହା ତିଆରି ହେଇଯାଏ। ତ ଆପଣମାନେ ଏହାକୁ ବନେଇବେ ଆଉ ରୁଟି, ପରଟା, ପୁରୀ, ପିଠା ସାଙ୍ଗରେ ଖାଇପାରିବେ। ଆପଣମାନେ ଜରୁର ଏହାକୁ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ଆପଣମାନଙ୍କୁ ଏହା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତାପରେ ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଇଦେଉଛି ଓ ଏହାକୁ ଆମେ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇକି ରଖିବା। ଦେଖନ୍ତୁ, ମଝି ମଝିରେ ଏହାକୁ ଆମେ ଚଲାଉଥିବା। ଟିକେ ଚଲେଇକି ମୁଁ ଢାଙ୍କା ଦେଇଦେଲି ଓ ଢାଙ୍କା ଦେଇକି 1ରୁ 2 ମିନିଟ୍ ଛାଡ଼ିଦେଲି। 1ରୁ 2 ମିନିଟ୍ ପରେ ପୁଣି ଆଉ ଥରେ ମୁଁ ଆଉ ଥରେ ରାଜମାକୁ ଚଲେଇ ଦେଉଛି, ତାକି ଆମ ରାଜମା ତଳେ ଲାଗି ନଯାଉ ଆଉ ଭଲ ଭାବରେ କୁକ୍ ହେଇଯାଉ। ତାପରେ ମୁଁ ପୁଣି ଆଉ ଥରେ 1ରୁ 2 ମିନିଟ୍ ପାଇଁ ଏହାକୁ ଢାଙ୍କା ଦେଇଦେବି। ଆଉ ଆମର ରାଜମା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିବି। ଦେଖନ୍ତୁ, ମୁଁ ଏବେ ଚେକ୍ କରି ନେଉଛି। ଏହା ବହୁତ କମ୍ ମସଲାରେ ପ୍ରସ୍ତୁତ ହେଉଛି, ସେଥିପାଇଁ ଆପଣମାନେ ଥରେ ଏହାକୁ ଜରୁର ପ୍ରସ୍ତୁତ କରନ୍ତୁ। ଓ ଏହାର ସ୍ୱାଦ ମଧ୍ୟ ବହୁତ ହି ଅଲଗା ଲାଗିବ, କାରଣ ଏଥିରେ ସ୍ପେଶିଆଲ ଜିନିଷ ହେଉଛି କଖାରୁ। କଖାରୁ ପଡ଼ିବା ଯୋଗୁଁ ଏଇ ତରକାରୀଟା ବହୁତ ହି ସ୍ୱାଦିଷ୍ଟ ବନିଯାଉଛି। ତ ଦେଖନ୍ତୁ, ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଅଧ ଚାମଚ ଗରମ ମସଲା ଦେଇଦେଇଛି ଓ ଧନିଆ ପତ୍ର ଦେଇଦେଇଛି ଓ ଦେଇକି ମୁଁ ଏହାକୁ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବି। ଆମର ରାଜମା କଖାରୁ ସ୍ପେଶାଲ ପୁରାପୁରି ରେଡ଼ି ଅଛି। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ବତେଇବେ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ତୁରନ୍ତ